ମୋର ଗତ ମାର୍ଚ୍ଚ ମାସରେ ମୋର ଦୁର୍ଘଟଣା ହୋଇଥିଲା। ମୁଁ ଏସିୟୁରେ ଟ୍ରିଟମେଣ୍ଟ ହୋଇଥିଲି ଏବଂ ପରମୁହୂର୍ତ୍ତରେ ମୁଁ ଚାହିଁଲି ଏସିୟୁରେ ଟ୍ରିଟମେଣ୍ଟ ହେବିନି, ପ୍ରାଇଭେଟରେ ଟ୍ରିଟମେଣ୍ଟ ହେବାକୁ। ସେଠାରେ ଏସିୟୁ ଡାକ୍ତର ମନା କରିଦେଇଥିଲେ କି ଆମେ ଏଠାରେ ଛାଡ଼ିବୁ ନାହିଁ, ତୁମକୁ ଭଲ କରି ଛାଡ଼ିବୁ, ଏସିୟୁ ବଦନାମ ହୋଇଯିବ, ଓଡ଼ିଶା ସରକାର ବଦନାମ ହୋଇଯିବ। ତା ପରମୁହୂର୍ତ୍ତରେ ମୋତେ କରୋନା ଚାଲିଛି କହିକିରି ଘରକୁ ପଠାଇଦେଲେ। ତା ପରମୁହୂର୍ତ୍ତରେ ଯେତେବେଳେ କରୋନା କମିଲା ପରେ ମୁଁ ଆସିଲି, ସେମାନେ ମୋତେ ଆଉ ଆଡ଼ମିସନ ଦେଲେ ନାହିଁ। ତାପରେ ନ୍ୟୁଜ୍ ପ୍ରସାରଣ ଗଣମାଧ୍ୟମ ପରେ ସେମାନେ କଲେକ୍ଟର ସାର୍ ମୋତେ ଅର୍ଡ଼ର ଦେଲେ କି ସମସ୍ତ ଖର୍ଚ୍ଚ ବହନ କରାହେବ, ଗୋଡ଼ ଭଲ କରାହେବ। ସେମାନେ ମୋତେ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଲେ ଏବଂ ପରଦିନ ମୋତେ କଟକ ଏସ୍ ସି ମେଡ଼ିକାଲକୁ ସ୍ଥାନାନ୍ତରିତ କଲେ। ଏସ୍ ସି ମେଡ଼ିକାଲରେ ମୁଁ ହାରାହାରି 2 ମାସ ପାଖାପାଖି ରହିଲି, ସେଠାରେ ମୋତେ ଟ୍ରିଟମେଣ୍ଟ କଲେନି, କହିଲେ ଏହାର ଟ୍ରିଟମେଣ୍ଟ ଆଉ ଏଠି ସମ୍ଭବ ନୁହେଁ, ଅନ୍ୟ ଜାଗାକୁ ପଠାହେବ, ପ୍ରଶାସନ କୌଣସି ଅଧିକାରୀ ଆସିଲେ ତୁମକୁ ଆମେ ଅନ୍ୟ ସ୍ଥାନାନ୍ତରକୁ ପଠାଇବୁ। କିନ୍ତୁ ସରକାର କୌଣସି ଅଧିକାରୀ ଆସିଲେ ନାହିଁ, ତ ମୁଁ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲି, ନିବେଦନ କଲି। ଜାନୁଆରୀ 5 ତାରିଖ ଦିନ ମୁଁ ଲେଖିଲି, ଦରଖାସ୍ତ ମଧ୍ୟ ଦେଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ସେଠାରେ ମଧ୍ୟ କୌଣସି ଫଳାଫଳ ହେଲା ନାହିଁ। ସ୍ୱାସ୍ଥ୍ୟ ବିଭାଗ ମୋତେ ଟ୍ୱିଟ୍ କଲେ କି ବିଜୁ କୃଷକ କାର୍ଡ଼ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ କ୍ୟାସଲେସ୍ରେ ଟ୍ରିଟମେଣ୍ଟ ହୋଇପାରିବ, ଆପଣ ଗୋଡ଼ ଭଲ ହୋଇପାରିବ, ଆମେ ତୁମ ସାଥିରେ ଅଛୁ, ସ୍ୱାସ୍ଥ୍ୟ ବିଭାଗ ତୁମ ସାଥିରେ ଅଛି। ତାପରେ ଆମକୁ ସେଠାରୁ ପଠାଇଲେ ହାଇଟେକ୍ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲରେ କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ହାଇଟେକ୍ କହିଲା କି ଗଭର୍ଣ୍ଣମେଣ୍ଟ ପଇସା ପତ୍ର ଦେବନି, ଆପଣ ଟ୍ରିଟମେଣ୍ଟ ଟିକେ ଲଙ୍ଗ୍ ଅଛି, ଅପରେସନ୍ ମଧ୍ୟ ହେବ, ଆଉ ଆପଣ ଯାଆନ୍ତୁ, ଏଠି ହୋଇପାରିବ ନାହିଁ, ଆପଣ ଅନ୍ୟ ହସ୍ପିଟାଲ ଯାଆନ୍ତୁ। ସେଠାରୁ ସ୍ୱାସ୍ଥ୍ୟ ବିଭାଗ ପୁଣି ପଠାଇଲେ କିମ୍ସ ହସ୍ପିଟାଲ, କିମ୍ସ ହସ୍ପିଟାଲରେ 8-10 ଦିନ ରହିଲା ପରେ ମଧ୍ୟ ସିଏ ମଧ୍ୟ ସେଇ କଥା କହିକିରି ବିଦା କରିଦେଲେ। ତାପରେ ସ୍ୱାସ୍ଥ୍ୟ ବିଭାଗକୁ ଆମେ ଯୋଗାଯୋଗ କଲି, ସେମାନେ ଆଉ ମୋ ଫୋନ୍ ରିସିଭ୍ କଲେନି କି ମୋତେ କିଛି ଉତ୍ତର ଦେଲେ ନାହିଁ। ମୁଁ ବାଧ୍ୟ ହୋଇକିରି ନବୀନ ନିବାସ ସାମ୍ନାକୁ ଯାଇଥିଲି, ନବୀନ ନିବାସରୁ ସେଠାରେ ମୋତେ ତାଙ୍କ ଯେଉଁ ପୁଲିସ ଭାଇ କର୍ମଚାରୀ ଅଛନ୍ତି ସେମାନେ ମୋତେ ପଠାଇଲେ କ୍ୟାପିଟାଲ ହସ୍ପିଟାଲକୁ, କହିଲେ ସେଠାରେ ତୁମର ଟ୍ରିଟମେଣ୍ଟ ହୋଇପାରିବ, କିଛି ଅସୁବିଧା ନାହିଁ। କ୍ୟାପିଟାଲ ହସ୍ପିଟାଲ ଆସିଲା ପରେ ସେ କହିଲେ କି ଆମର ଏଠି ଛୋଟ ହସ୍ପିଟାଲ, ଏଠି କୌଣସି ଯନ୍ତ୍ରପାତି ନାହିଁ ଆପଣଙ୍କ ଗୋଡ଼ ଭଲ କରିବା ପାଇଁ, ସେ ପୁଣି କଟକ ଏସିବିକି ରେଫର କରୁଛନ୍ତି। ଯେଉଁ ଜାଗାକୁ ମୁଁ ଯାଇଥିଲି 2.5 ମାସ ହେଲା, ସେମାନେ ମନା କଲେ ହୋଇପାରିବ ନାହିଁ, ପୁଣି ବର୍ତ୍ତମାନ ମୁଁ ସେ ଜାଗାକୁ କେମିତି କ'ଣ ଯିବି, ସେ ହେଉଛି ଚିନ୍ତାର ବିଷୟ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଲେ ମୋ ଗୋଡ଼ ଭଲ ହୋଇଯିବ ନିଶ୍ଚିତ। ମୁଁ ଯେହେତୁ ଆଜି ନବୀନ ନିବାସ ଯାଇଥିଲି, ସେମାନେ ମୋତେ ପ୍ରତିଶ୍ରୁତି ଦେଲେ ଏବଂ କହିଲେ କ୍ୟାପିଟାଲ ହସ୍ପିଟାଲରେ ତୁମ ଗୋଡ଼ ଭଲ ହୋଇଯିବ। ଆପଣ ଅନେକ ଜାଗା ଯାଇଛନ୍ତି କିନ୍ତୁ କ୍ୟାପିଟାଲ ହସ୍ପିଟାଲକୁ ଆମ ବିଶ୍ୱାସର କଥା ଦେଉଛୁ, ସେଇଠି ଭଲ ହୋଇପାରିବ। ସେମାନେ ମୋତେ କୌଣସି ଲିଖିତ ଦେଲେନି କି ମୋତେ କୌଣସି ସିଗ୍ନେଚର୍ ଦେଲେନି ଏବଂ ଯୋଗାଯୋଗ କରିବା ପାଇଁ କାହାରି ମଧ୍ୟ ନମ୍ବର ଦେଲେନି, କହିଲେ ଆପଣ ଯାଆନ୍ତୁ, ଯଦି କିଛି ଅସୁବିଧା ହେବ ଆପଣ କାଲି ଆସି ପୁଣି ଏଠି ପହଞ୍ଚିବେ, ଆମେ ତୁରନ୍ତ ବ୍ୟବସ୍ଥା କରିବୁ। ହଁ ନିଶ୍ଚିତ ଭାବରେ, ଯେତେବେଳେ ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଭଲ ହୋଇଯିବ ଏଠାରେ, ଏମାନେ ମନେ ରେଫର କରୁଛନ୍ତି କଟକ, କାହିଁକିନା କଟକରେ ମୁଁ ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ରହିଥିଲି, ମୋର କିଛି ଚିକିତ୍ସା ହୋଇପାରିଲାନି, ମୁଁ ଆଉ କଟକ କେମିତି ଯିବି, ସେମାନେ ମୋତେ କହିଛନ୍ତି କାଲି ଆସିବ। ମୁଁ ବାଇକ୍ରେ ଆସୁଥିଲି, ମୋତେ ପଛପଟରୁ ଗୋଟେ ପିକଅପ୍ ଧକ୍କା ଦେଇକିରି ପଳାଇଥିଲା, ତେଣୁକରି ସେ ଗାଡ଼ିକି ମୁଁ ଆଉ ଧରିପାରିନଥିଲି ଏବଂ ମୁଁ ଅଚେତ ହୋଇ ପଡ଼ିଥିଲି ସାଙ୍ଗେ ସାଙ୍ଗେ ମୋତେ। ହଁ 2020 ମସିହାରେ ଆମ ସ୍ଥାନୀୟ ଲୋକମାନେ ମୋତେ ଉଠାଇ ଆଣିଥିଲେ ମଣିଜଙ୍ଗା ହସ୍ପିଟାଲକୁ, ମଣିଜଙ୍ଗାରୁ କଟକକୁ ସ୍ଥାନାନ୍ତରିତ କରିଥିଲେ। ମୋ ପୁଅ ବର୍ଷେ ହେଲାନି, ଦେହଉଛି 13 ମାସ ହେଲାନା, ମୋ ପୁଅ ନେନେ ସରକାର ଆସିଥିଲୁ ଘରୁ ଆଣିଥିଲେ, ହେଉଛି ଜଗତସିଂହପୁର, ଜଗତସିଂହପୁର ଅନେନେ ଆଣିଲେ ଅର୍ଥପେଡ଼ିକି କଟକ, ଅର୍ଥପେଡ଼ିରେ ଅନେନେ ସେ ବି ଭଲ ହୋଇପାରିଲାନି, ଘରକୁ ଗଲୁ, ତା'ର ଫୋନ୍ ନାହିଁ ଘରକୁ ଯାଇନି, ସେଠୁ ଗଲୁ ଅନେନେ ହାଇଟାଇ, ହାଇଟାଇରୁ ଆଉ ଗୋଟେ ମେଡ଼ିକାଲ ଗଲୁ, କିନ୍ତୁ କେଉଁ ମେଡ଼ିକାଲ ଅନେନେ କହୁଛନ୍ତି ନାହିଁ ହୋଇପାରୁନି, ହାଇ ଟ୍ରିଟମେଣ୍ଟ ହେଲେ ଯାଇକିରି ହେବ। ତା'ର ଆଜି ଯାଇଥିଲୁ ନବୀନ ଆଉ ଆସୁ, କାଲି ଯାଇଥିଲୁ କାଲି ଅନେନେ ଆମକୁ ବଟେଇ ଦେଲେ, ଏଠିକି ଶୋଇଲୁ, ଏଠି ଶୋଇଲୁ, 5 ଟଙ୍କିଆ ଭାତ ଖାଇକିରି ଶୋଇଲୁ, ଶୋଇକିରି ଆଜି ଯାଇଥିଲୁ 10:11 ବେଳକୁ ଗଲାବେଳକୁ ଫୋନ୍ ଆନେ ବଟେଇ ଦେଲେ ଏଇ ମେଡ଼ିକାଲ ରହିବ ବୋଲି, ଏଇ ମେଡ଼ିକାଲ ରହିଲେ ଏଇ ମେଡ଼ିକାଲ ମନା କରିଦେଲେ, କହିଲେ ଆମେ ହଁ ବାରମ୍ବାର ଦୌଡ଼ୁଛୁ ଏ ମେଡ଼ିକାଲ ସୁଦ୍ଧା ବି, କହିଲେ ଆମର କିଛି ନାହିଁ ମା, ତମେ ଆସିଛ କାହିଁକି, ତମେ ଏଠି ଭଲ ହେଇପାରିବ, ଆମର କିଛି ଯନ୍ତ୍ରପାତି କିଛି ନାହିଁ, ଆଉ ଏ ପୁଅର ହୋଇପାରିବନି। ତାର ସରକାରଙ୍କୁ କହୁଛି ମୋ ପୁଅକୁ କେମିତି ଏନେ ଭଲ ହେବ ସେଇ ବ୍ୟବସ୍ଥା କରୁଛି, ଆଉ ମୋ ପୁଅ କେମିତି ଭଲ ହେବ, ଆଉ ମୋ ପୁଅକୁ ଦିଲ୍ଲୀ ପଠାଉଛୁ, ମୋ ପୁଅ ଏଠି ଆଉ ହେବା ସମ୍ଭବ ନୁହଁ, କଟକ ହେଉଛି ଭୁବନେଶ୍ୱର ସବୁଆଡ଼ୁ ବୁଲି ସାରିଲା, ବର୍ଷେ ହେଲା ନା ବୁଲି ବୁଲିକା, ମୋ ପୁଅକୁ ଏନେ ଏଠି ହଇରାଣ ହେଉଛି ଟିକେ ପଠାଇବ ଦିଲ୍ଲୀ, ଯାଥିରେ ମୋ ପୁଅ ଭଲ ହୁଅନ୍ତା।